ନାଁ ସସ୍ମିତା ନାୟକ ମୋ ଦୋକାନ ନେମ୍ ତନୟ କ୍ରିଏସନ ଆପଣ ଯେଉଁ ପଲ୍ଲିଶ୍ରୀ ମେଳାରେ ଷ୍ଟଲ୍ ଦେଇଛନ୍ତି କେମିତି କ'ଣ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ସବୁ ଜିନିଷ ଯୋଗାଉଛନ୍ତି ଆଜ୍ଞା ସାର୍ ସୁଲଭ ମୂଲ୍ୟରେ ଆମେ ଯୋଗାଇ ପାରୁଛୁ ପୁରା ହୋଲସେଲ୍ ରେଟ୍ ଯେଉଁଟାକି ମାର୍କେଟରେ ଯଦି ପ୍ରାଇସ୍ ରହୁଛି 5000-2000 ସେଇଟା ଆମ ପାଖରେ 400-500 ପାଇବେ ପଲ୍ଲିଶ୍ରୀ ମେଳା କେତେ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟଲ୍ ଲଗାଇବେ ଏଇଟା ସାର୍ 5 ଦିନ 26ରୁ ଷ୍ଟାର୍ଟ ହେଲା 30ରେ ସରିବ କେମିତି କ'ଣ ଗ୍ରାହକମାନଙ୍କର ଭିଡ଼ ଜମୁଛି ନା କେମିତି କ'ଣ ବହୁତ ସାର୍ ଭିଡ଼ ଜମୁଛି ଆକ୍ଚୁଆଲି ମୋର ଅନଲାଇନ୍ ଥିଲା ଅଫଲାଇନ୍ ଜମା ନଥିଲା ଏଇଟା ଫାର୍ଷ୍ଟ ଟାଇମ୍ ଅଫଲାଇନ୍ ଆଉ ଏଥିରେ ଆମେ ଏକ୍ସପେକ୍ଟ କରୁନଥିଲୁ ଏତେ ଭିଡ଼ ଜମିବ ବୋଲିକି ଷ୍ଟଲ୍ରେ କିନ୍ତୁ ବହୁତ ଭିଡ଼ ମାନେ ଦିନ ବେଳ ଯେତିକ ଭିଡ଼ ରାତି ବେଳା ବି ସେତିକ ଭିଡ଼ ବେପାର କେମିତି ହେଉଛି ବେପାର ସାର୍ ବହୁତ ଭଲ ହେଉଛି କେତେ ତାରିଖ ଯାଏଁ ଚାଲିବ ଏଇଟା ସାର୍ 30 ଯାଏଁ ଚାଲିବ ଆଗରୁ ଆପଣ କେଉଁ ଷ୍ଟଲ୍କୁ ସବୁ ଯାଆନ୍ତି ବୁଲିବା ପାଇଁ ସାର୍ ମୁଁ ବହୁତ ଷ୍ଟଲ୍ କ'ଣ ସବୁ ଷ୍ଟେଟ୍କୁ ଯାଇକି ଆମେ କଲେକ୍ସନ୍ କରୁ ମୋ ପାଖରେ